ନମସ୍କାର, ମୁଁ ବିଜୟ ପରିଡ଼ା, ବିଜୟ ଆଇକ୍ୟୁରେ ଆପଣଙ୍କୁ ସ୍ୱାଗତ କରୁଛି। ପୀତାମ୍ବର ଦାସଙ୍କ ରଚିତ ନୃସିଂହ ପୁରାଣ 604 ପତ୍ର ବିଶିଷ୍ଟ 1208 ପୃଷ୍ଠା ସମ୍ବଳିତ ଏକ ଅତଳ ସାଗର ମହାନ ଗ୍ରନ୍ଥ ଅଟେ। ଓଡ଼ିଆ ପୁରାଣରେ ଏତେ ବଡ଼ ଗ୍ରନ୍ଥ କେଉଁଠି ଦେଖାଯାଏନି। ଯଦି କୌଣସି ବ୍ୟକ୍ତି ପ୍ରତ୍ୟେକ ଦିନ 20ଟି ପତ୍ର ବା 40ଟି ପୃଷ୍ଠା ପାଠ କରେ, ତଥାପି କହିଲେ ଗୋଟେ ମାସ ସମ୍ପୂର୍ଣ୍ଣ ଲାଗିଯିବ ନୃସିଂହ ପୁରାଣ ଶେଷ କରିବା ପାଇଁ। ନୃସିଂହ ପୁରାଣ ପାଠ ପାଇଁ ମଧ୍ୟ ବିଧି ଅଛି। ଗୋଟେ ମାସ ନିରାମିଷ ଭୋଜନ କରି ପାଠ କରିବାକୁ ହେବ। ସୁଖ ପରୀକ୍ଷିତ ସମ୍ବାଦ ପରି ନୃସିଂହ ପୁରାଣରେ 2 ଜଣ ଶ୍ରୋତା ଓ ବକ୍ତା ରହିବା ଉଚିତ। ଆମର ଆଜିର ବିଷୟ ହେଉଛି ନୃସିଂହ ପୁରାଣ ପାଠ କରି ଶରୀରକୁ ରୋଗମୁକ୍ତ କରାଇବା, ପାପ ମୁକ୍ତ କରାଇବା। ଏ ବିଷୟରେ ଯେଉଁ କବଚ ଉଲ୍ଲେଖ ଅଛି ତାକୁ ପାଠ କରିବାର ଅଛି। କବଚ କ'ଣ? କବଚ ହେଉଛି ଗୋଟେ ତନ୍ତ୍ର, ଗୋଟେ ସାଧନା ଯାହାକୁ ଆମେ ଲକ୍ କରାଇବା। ବିଶ୍ୱାସ ଅଛି ଯେ ନୃସିଂହ ପୁରାଣ ପାଠ କଲା ପରେ ଯେମିତି ଭଗବତ ଗୀତାର 18ଟି ଅଧ୍ୟାୟରେ ସବୁଠୁ ମୁଖ୍ୟ ଅଧ୍ୟାୟ ହେଉଛି ଦ୍ୱିତୀୟ ଅଧ୍ୟାୟ, ସେମିତି ପୁରା ନୃସିଂହ ପୁରାଣର ଚତୁର୍ଥ ସାଗର ହେଉଛି ମୁଖ୍ୟ ସାଗର, ଯେଉଁଠି ନୃସିଂହ କବଚ ଉଲ୍ଲେଖ ଅଛି। ନୃସିଂହ କବଚ ପାଠ କରି କୌଣସି ବ୍ୟକ୍ତି ରୋଗମୁକ୍ତ ହୋଇପାରିବ, ଏ ବିଶ୍ୱାସ ଅଛି। ଅତୀତରେ ଲୋକମାନେ ଏହାକୁ ବ୍ୟବହାର କରିଛନ୍ତି। ଏ ବିଷୟରେ ଏକ କାହାଣୀ ମଧ୍ୟ ଉଲ୍ଲେଖ ଅଛି, ଯାହାକୁ ମୋ ବୋଉ ଆପଣମାନଙ୍କୁ କାହାଣୀ ବିଷୟରେ କହି ଶୁଣାଇବେ ଏବଂ ନୃସିଂହ କବଚକୁ ପାଠ କରିବେ। ନୃସିଂହ କବଚକୁ ମଧ୍ୟ ଆମେ ଟେକ୍ସଟ ମାଧ୍ୟମରେ ଉଲ୍ଲେଖ କରିବୁ ଭିଡ଼ିଓରେ। ଆପଣ ସ୍କ୍ରିନସଟ୍ ନେଇ ବା ଲେଖି ନୋଟ୍ କରି ପ୍ରତ୍ୟେକ ଦିନ ପାଠ କରିପାରିବେ। କୌଣସି ବୟସ୍କ ଲୋକ, ବୃଦ୍ଧ ଲୋକ, ରୋଗ ବ୍ୟାଧିରେ ଜରାଜୀର୍ଣ୍ଣ ହୋଇଥିବା ଲୋକ ଏହାକୁ ନିୟମିତ ପଠନ କରିବା ଉଚିତ। ଆସନ୍ତୁ ଆରମ୍ଭ କରିବା। ମୋ ବୋଉ ଆପଣଙ୍କୁ କାହାଣୀ କହିବେ, ତାପରେ ପାଠ କରିବେ। ସେ ନୃସିଂହଙ୍କ କବଚ ହେଇଛି ଏଇତିକି, ଗୋଟେ ଧନୀ ସାଧୁ ଥିଲା। ସାଧୁ ଥିଲା, ସିଏ ସବୁବେଳେ ପ୍ରଜାଙ୍କୁ ଭଲରେ ଦେଖେ, ସମସ୍ତଙ୍କୁ ଦାନ ଧନ ଦିଏ। ତାର ସେ ସୁନା ଚୌକିରେ ବସେ, ସୁନା କଠଉରେ ବାଟ ଚାଲେ। ବହୁତ ଗାଈ ଗୁହାଳ ରଖିଥିଲା। ସେ ଗୁହାଳରେ ଗୋଟେ ବାଛୁରୀ ରାସ୍ତାରେ ଶୋଇଥିଲା। ସେ ସୁନା କଠଉ ପିନ୍ଧିକି ଯିବା ପରେ ସେ ବାଛୁରୀର ଶଙ୍କିରେ ପଡିଗଲା ତା କଠଉଟା, ବାଛୁରୀଟା ମରିଗଲା। ସକାଳ ପାଇଲା, ସବୁ ପ୍ରଜା ମାନେ ସମସ୍ତେ କହିଲେ, ରାଜା ସାଧୁ ତ ଏତେ ଦାନ ଧ୍ୟାନ ଧର୍ମ କରେ, ସେ ପାପ ତାର ଭଗବାନ ସବୁ ନେଇଯିବେ। ସେ ପାପ ଗଲା ହାରି ଭଗବାନଙ୍କ ଦେହକୁ ଗଲା ହାରି। ଯେତେବେଳେ ଅଗ୍ନି, ବାୟୁ, ଜଳ ସମସ୍ତେ ମାନ୍ଦା ହେଇଗଲେ, ଆଉ କେହି ଚଳିଲେନି, ସମସ୍ତେ ମାନ୍ଦା ହେଇକି ରହିଲେ। ଭଗବାନ ବସିଲେ ନିଶ୍ଚଳ ହେଇକି, କଣ କରିବେ? ଧନ୍ୱନ୍ତରୀ ବୈଦ୍ୟକୁ ଡକା ହେଲା। ଧନ୍ୱନ୍ତରୀ ବୈଦ୍ୟ ଆସିଲେ ଯେତେବେଳେ, ସେ କହିଲେ, ଇଏ ପାପକୁ କିଏ ନବ? କେହି ତ ଆକୁ ଆଉ ଖଣ୍ଡନ କରିପାରିବେନି। ନିଜକୁ ଯଦି ନିଜେ ସୁମରଣା କରିବେ, ଇଏ ଦୁଃଖରୁ ସେ ଉଦ୍ଧାର ହେବେ। ସେ ନିଜକୁ ନିଜେ ବସିକି ସୁମରଣା କଲେ। କହିଲେ, ଶୁଣ ହେ ନାରଦ ମୁନି, କହେ ବେଦବର, ନୃସିଂହ ପୁରାଣ ଶୁଣି ପାପ କ୍ଷୟ କର। ଏତେ କହି ଧନନ୍ତରୀ ହୋଇଲେ ଅନ୍ତର, ଆପଣାର ନାମ ଗୋଟି ପଢି ଦାମୋଦର। ଆସନ ମନ୍ତ୍ର କରି ଦିଗ୍ବନ୍ଧନ କରି, ଅଙ୍ଗନ୍ୟାସ କରନ୍ୟାସ ତାଳି କ୍ରୟ ମାରି, ରେଚକ ପୂରକ କୁମ୍ଭ କାଦି ସେଉ କଲେ, ଆପଣାର ନାମ ପ୍ରଭୁ ଆପଣେ ପଢିଲେ। ସୁମରନ୍ତି ପାଦ ମୋର ରଖନ୍ତୁ ଗୋବିନ୍ଦ, ରକ୍ଷା କରନ୍ତୁ ମୋ ଜାନୁ ଭାର ଆଦି କନ୍ଦ। କେଶବ ରକ୍ଷା କରନ୍ତୁ ମୋର ଉର ସ୍ଥାନ, ସୁରକ୍ଷା କରନ୍ତୁ କଟି ଭାଗ ଭଗବାନ। ବାମନ ମୂର୍ତ୍ତି ରଖନ୍ତୁ ମୋର ମଳ ଦ୍ୱାର, ନାଭିକୁ ଅଚ୍ୟୁତ ରକ୍ଷା କରନ୍ତୁ ମୋହର। ଶ୍ରୀ ପଦ୍ମନାଭ ମୋହର ଉଦର ରଖନ୍ତୁ, ପୃଷ୍ଠ ଭାଗକୁ ଶ୍ରୀହରି ସୁରକ୍ଷା କରନ୍ତୁ। ବାମ ଭାଗ ରଖନ୍ତୁ ଯେ ଶ୍ରୀ ବିଷ୍ଣୁ ମୋହର, ମଧୁସୂଦନ ରଖନ୍ତୁ ମୋ ଦକ୍ଷିଣ କର। ପୃଷ୍ଠ ଭାଗ ବରାହ ଯେ ହୃଦ ନାରାୟଣ, ମୁଖମଣ୍ଡଳ ରଖନ୍ତୁ ମୋର ଶଙ୍କର୍ଷଣ। ଶ୍ରବଣ ମୂଳ ସୁରକ୍ଷା କରନ୍ତୁ ମାଧବ, ରଖନ୍ତୁ ଗଣ୍ଡ ଯୁଗଳ ମୋର ବାସୁଦେବ। କର୍ଣ୍ଣ ତଟ ରଖନ୍ତୁ ମୋ ଶ୍ରୀ ପୁରୁଷୋତ୍ତମ, ନାସିକା ଦ୍ୱାର ରଖନ୍ତୁ ପ୍ରଭୁ ପରମ ବ୍ରହ୍ମ। ଜିହ୍ୱା ସ୍ଥାନ ରଖନ୍ତୁ ମୋ ଭକତ ବତ୍ସଳ, ନେତ୍ର ମୋର ରଖନ୍ତୁ ଯେ ପ୍ରଭୁ ଆଦି ମୂଳ। ଲଲାଟ ପଟ ରଖନ୍ତୁ ପ୍ରଭୁ ଋଷିକେଶ, କପୋଳ ଆବରି ରଖନ୍ତୁ ଯେ ପୀତବାସ। ପୂର୍ବ ଭାଗ ପୁଣ୍ଡରୀକାକ୍ଷ ରକ୍ଷା କର, ଅଗ୍ନି ଦିଗ ଗୋଟି ମୋର ଶ୍ରୀଧର ଉଧର। ଦକ୍ଷିଣ ଦିଗକୁ ରକ୍ଷା କରନ୍ତୁ ନୃସିଂହ। ଦାମୋଦର ରଖନ୍ତୁ ଯେ ନୈଋତ ଭାଗ। ପଶ୍ଚିମ ଭାଗକୁ ମୋର ରଖନ୍ତୁ ମୁରାରୀ। ରଖନ୍ତୁ ବାୟବ ଭାଗ ଗୋଟି ଦଇତାରି। ରଖନ୍ତୁ ଉତ୍ତର ଭାଗ ମୋର ଗଦାଧର। ଐଶାନ୍ୟ ରକ୍ଷା କରନ୍ତୁ ପରମ ଈଶ୍ୱର। ବ୍ରହ୍ମ ଭାଗ ସୁଦର୍ଶନ ରଖନ୍ତୁ ଆବରି। ଅର୍ଦ୍ଧ ଭାଗ ଜଗନ୍ନାଥ ରଖନ୍ତୁ ଧରି। ଏମନ୍ତ ବୋଲିଣ ଦେଲେ ଶ୍ରୀଅଙ୍ଗ ଆଉଁସି। ତକ୍ଷୁଣୀ ଚାଣ୍ଡାଳ ଦୋଷ ପଳାଇଲା ଖସି। ପୂର୍ବର ଦେହ ପରାୟ ହୋଇଲା ନୂତନ। ନିରାଲମ୍ବ ଶରୀର ଯେ ଦିଶିଲା ଶୋଭନ। ବିଷ୍ଣୁ ବୋଇଲେ ସଖୀରେ ଶୁଣ ବେନି ବାମା। ଏସନ ଅଟଇ ଜଗନ୍ନାଥଙ୍କ ମହିମା। ଆରୋଗ୍ୟ ହୋଇ ବସିଲେ ଆସି ଦେବରାଜ। ବିଚାରିଲେ ହୋଇଲା ଏ ନାମେ ବଡ଼ କାର୍ଯ୍ୟ। ମୋହରି ନାମକୁ ମୁହିଁ କଲଇଁ ଭଜନ। ସଂସାର ଲୋକଙ୍କୁ ଏଣେ ହେବ ମହାପୁଣ୍ୟ। ଯେ ଅବା ଅଜ୍ଞାନେ ପାପ କରିବ ନ ଜାଣି, ସେ ଲୋକଙ୍କୁ ହୋଇବ ଏ ନାମ ତରଙ୍ଗିଣୀ। ଆଜୁମ୍ବଡ଼ ହେଉ ପାପ ତାର କୟା ମନ୍ତ୍ର। ଅପୁତ୍ରିକ ଜପିଲେ ଯେ ହେବ ତାର ପୁତ୍ର। ବ୍ରହ୍ମ ହତ୍ୟା ସ୍ତ୍ରୀ ହତ୍ୟା ଗୋ ହତ୍ୟା ଏ ମାନ। କ୍ଷୟ ଜୀବ ପଢିବ ଏ ନାମ ଯେଉଁ ଜନ। ମୁହିଁ ପଢନ୍ତେ ଯେମନ୍ତେ ପାପ ହେଲା କ୍ଷୟ। ସେହି ରୂପେ ମୋର ନାମେ ସର୍ବ ହେଉ ଜୟ। ସାତ ଥର ପଢି ଛୁଇଁ ଦେହ ଥାନ ମାନ। ଦିଶିଲା ସୁନ୍ଦର ଶୁକ୍ଳ ରୂପ ଦେହ ବର୍ଣ୍ଣ। ଏ ନୃସିଂହ କବଚକୁ ପଢିଲେ ନାରଦ। ପୀତାମ୍ବର ଦାସ କୁହେ ରଖ ଆଦି କନ୍ଦ। ପୀତାମ୍ବର ଦାସ କୁହେ ରଖ ଆଦି କନ୍ଦ। ଏତିକି କହିଲା ପରେ ତାଙ୍କର ସବୁ ପାପ ଦେହରୁ ଗଲା ହାରି। ସେ ପଢିକି 7 ଥର ତାଙ୍କ ଦେହ ଜାଗା ତାଙ୍କ ସ୍ଥାନ ଯୋଉଠା ସବୁ ଛୁଇଁ ଦେଲେ, ସେ ପାପ ଗଲା ହାରି। ଗଲା ପରେ ବ୍ରାହ୍ମଣ ବେଶ ହେଇକି ଗଲେ ସାଧୁ ଗାଁକୁ। ଗଲା ସବୁ ସାଧୁ ବଇଛି ସିଂହାସନରେ, ତା ପ୍ରଜା ମାନେ ବସିଛନ୍ତି ଚାରିପଟେ, ତାଙ୍କ ସ୍ତ୍ରୀ ତା ପରିବାର ସମସ୍ତେ ଅଛନ୍ତି। ବ୍ରାହ୍ମଣ ଯାଇକି ପଚାରିଲେ, ଇଏ ସବୁ କିଏ? ନା ମୋ ପ୍ରଜା, ଇଏ ଗାଁ ମୋ ଇଲାକା, ଇଏ ମୋ ସ୍ତ୍ରୀ, ଇଏ ମୋ ପିଲା, ଇଏ ମୋ ପୁଅ ଝିଅ, ସମସ୍ତଙ୍କୁ ଦେଖେଇଲା ମୋର ସବୁ। ନା ତୋର ଯଦି ସବୁ ପାପଟା କାହିଁକି ତୋର ହେଲାନି? ସେଇଠୁ ଲାଗିଲା ସାଧୁକୁ ପାପ, ପାପ ଲାଗିଲା। ସେଇଥି ଯୋଗୁ ନୃସିଂହଙ୍କ କବଚଟା ହେଇଥାଏ। ତାକୁ ଯିଏ ଦେହ ଖରାପ ହେଲା, ରୋଗ ହେଲା, ଦେହ ଗୋଟେ କଣ ଖରାପ ଲାଗିଲା, ତାକୁ ସ୍ତୁତି କଲେ ସବୁବେଳେ ଭଗବାନ ତାକୁ ଭଲରେ ରଖନ୍ତି।